ନମସ୍କାର, ୱେଲକମ୍ ଟୁ ସ୍ମାର୍ଟ ଗୃହିଣୀ। ଆଜି ଆମେ ବହୁତ ସ୍ପେଶିଆଲ ଓ ଟେଷ୍ଟି ଦହି ଭାତ ତିଆରି କରିବା ଦେଖିବା। ମୁଁ ଏଠାରେ ଫ୍ରେଶ୍ ଭାତ ତିଆରି କରିଛି, ଆପଣ ଚାହିଁଲେ ବଳକା ଭାତରୁ ତିଆରି କରିପାରିବେ। କର୍ଡ଼ ରାଇସ୍ ପାଇଁ ଭାତକୁ ଅଳ୍ପ ନରମ କରି ସିଝାଇ ଦିଅନ୍ତୁ, ସଫ୍ଟ ଭାତରେ କର୍ଡ଼ ରାଇସ୍ ଭଲ ଲାଗିଥାଏ। ଆଜି ମୁଁ ଆପଣଙ୍କୁ ଭାତ ଗାଳିବାର ବହୁତ ଇଜି ପ୍ରୋସିଜର୍ ଦେଖାଉଛି। ବାଉଲ୍ରେ ଫିକ୍ସ ହେଲା ଭଳିଆ ପ୍ଲେଟ୍କୁ ରଖି କପଡ଼ା ଶୁଖେଇବା କ୍ଲିପ୍କୁ ତିନିଆଡ଼େ ଲଗାଇବା, ଏହାକୁ ଏଭଳିଆ ଧରି ରଖିଦେବା। ଏହାକୁ ଧରିବାର ଦରକାର ନାହିଁ, ଅତି ସହଜରେ ଭାତରୁ ପେଜ ଅଲଗା ହୋଇଯିବ। ଭାତ ଗାଳିବାର ଏହି ପ୍ରୋସିଜର୍ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର୍ କରନ୍ତୁ। ବର୍ତ୍ତମାନ ଭାତକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଭାତ ଥଣ୍ଡା ହୋଇସାରିଛି, ମୁଁ ଏହାକୁ ଏଭଳିଆ ବାଉଲ୍ରେ କାଢ଼ିଦେଇଛି। ଗୋଟେ ବାଉଲ୍ ଭାତକୁ ଗୋଟେ ବାଉଲ୍ ଦହି ଲାଗିଥାଏ। ଯଦି ଆପଣଙ୍କର ଦହି ମୋଟା କିମ୍ବା ଗାଢ଼ା ଥାଏ ଏଥିରେ ଅଳ୍ପ କ୍ଷୀର ପକାଇ ପତଳା କରିଦିଅନ୍ତୁ, ପାଣି ପକାନ୍ତୁ ନାହିଁ। ଏଭଳିଆ ଏହାକୁ ଭଲ ଭାବେ ମିଶାଇବା। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଯଦି ମିଠା ପସନ୍ଦ କରୁଛନ୍ତି ତାହେଲେ ଅଳ୍ପ ଚିନି ପକାଇ ପାରିବେ କିମ୍ବା ଗାଜରକୁ ଗ୍ରେଟ୍ କରି ପକାଇବେ। ଗାଜର ପକାଇବା ଦ୍ୱାରା ଏହାର ଟେଷ୍ଟ ଭଲ ଲାଗିଥାଏ ଓ ଦେଖିବାକୁ ବି ଭଲ ଲାଗେ। ଫୁଟଣ ପାଇଁ ମୁଁ ଏଠାରେ ଗୋଟେ ସ୍ପୁନ୍ ସୋରିଷ ନେଇଛି, 2 ସ୍ପୁନ୍ ବିରି ଡାଲି ନେଇଛି, ଅଧା ସ୍ପୁନ୍ ହିଙ୍ଗ ନେଇଛି, କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଓ ଛୋଟ ଖଣ୍ଡ ଅଦା ନେଇଛି। ଅଦାକୁ ଏଭଳିଆ ଗ୍ରେଟର୍ରେ ଗ୍ରେଟ୍ କରି ରଖିବା। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ ତେଲ ଭଲ ଭାବେ ଗରମ ହେଲା ପରେ ସୋରିଷ ଫୁଟଣ ଦେବା, ବିରି ଡାଲି ପକାଇବା, ଅଧା ସ୍ପୁନ୍ ହିଙ୍ଗ ପକାଇବା। ହିଙ୍ଗ ପକାଇବା ଦ୍ୱାରା ଦହି ଭାତର ବାସ୍ନା ଭଲ ଲାଗିଥାଏ ଓ ଜଲ୍ଦି ହଜମ ହୋଇଥାଏ। ଛିଡ଼ାଇକି ରଖିବା ଶୁଖିଲା ଲଙ୍କା ଓ ଭୃସଙ୍ଗ ପତ୍ର ପକାଇବା। ଆପଣ ଚାହିଁଲେ ଏଥିରେ କାଜୁ କିମ୍ବା ଚିନାବାଦାମ କିଛି ବି ନିଜ ସ୍ୱାଦ ଅନୁସାରେ ପକାଇ ପାରିବେ। ମୁଁ ଏଠାରେ ସାଧା ଦହି ଭାତ ତିଆରି କରିଛି। ଏହା ଭଲ ଭାବେ ଲାଲ ହେଲା ପରେ ଗ୍ୟାସ୍କୁ ବନ୍ଦ କରି ଅଳ୍ପ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ ହୋଇସାରିଛି, ଅଳ୍ପ ଥଣ୍ଡା ହେଲା ପରେ ଦହି ଭାତରେ ଏହାକୁ ପକାଇବା। ଦେଖନ୍ତୁ ଏହାକୁ ପକାଇ ଭଲ ଭାବେ ମିଶାଇବା। ଆମର ଟେଷ୍ଟି କର୍ଡ଼ ରାଇସ୍ କିମ୍ବା ଦହି ଭାତ ତିଆରି ହୋଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର୍ କରନ୍ତୁ, ଓ ତଳେ ଯେଉଁ ରେଡ୍ କଲର୍ ବଟନ୍ ଅଛି ତାହାକୁ ଦବାଇ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।